ओहो जितेबाला देख ये भूत फिल्म देखुचे मत तो भल लगुच भूत फिल्म देखा। ଆଉ ଦେଖେ ଯେତେ ପାରୁଛୁ ସେତେ हाँ ଦେଖେ तुम्हें जाओ। ଯେତେବେଳେ ଭୂତ ବାହାରିବ ସେତେବେଳେ ଜାଣିବୁ। ସବୁବେଳେ ସେଇ ଭୂତ ଫିଲ୍ମ ଦେଖୁଥା ହେଲା। କୋଉଦିନ ଯଦି ସତରେ ଭୂତ ବାହାରିବ ସେଇଦିନ ନାମ ନବୁ ଆଉ ଜାଣିବୁ ଆଉ ଭୂତ ଫିଲ୍ମ ଦେଖିବାର ମାନେ କଣ ଆଉ। ତମେ ଯାଉନା ରୋଷେଇ କରିବ ଏତେ କାଇଁ ଗପୁଛ ତମେ। ଆଉ ନାମ ଯେତେବେଳେ ନବୁ ସେତିକିବେଳେ ଜାଣିବୁ। ମୁଁ ମୋର ଯାଉଛି ତୁ ଦେଖୁଥା। ଗୋଟେ 32 ହେଲାଣି ଶୋଇ ପଡିବା। କିଏ କିଏ ସେଠି କିଏ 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 ସେଠି କିଏ କିଛି କହୁନା କ'ଣ ପାଇଁ? ସ୍ୱପ୍ନ ଦେଖୁଥିଲୁ? କାଲିଠାରୁ ଆଉ ଭୂତ ଫିଲ୍ମ ଦେଖିବିନି।